ବିଜେପି ଦଳରୁ ଡିଆଁ ମାରିଲେ ବିଜେଡିକୁ 150ରୁ ଉର୍ଦ୍ଧ୍ୱ। ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ପନ୍ଥିଖାରୀ ଗ୍ରାମ ପଞ୍ଚାୟତର କଥା। କିଛି ଯୁବକ ସଂଗଠନ ଏକତ୍ରିତ ହୋଇ ବିଜେଡିରେ ଯୋଗ ଦେଇ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ସମସ୍ତେ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି। ଏଥିରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଇରାନୀ ରାୟ ଓ ମିତୁ ସାହୁ, ବ୍ଲକ ଚେୟାରମ୍ୟାନ୍, ପାନ୍ଥିଖାରୀ ଗ୍ରାମର ପୂର୍ବତନ ସରପଞ୍ଚ ଓ ନୂତନ ସରପଞ୍ଚ ଯୋଗଦେଇ ଏହି ସଂଗଠନକୁ ଆଗକୁ ନେବା ପାଇଁ ଶପଥ କରିଥିଲେ। ଏହି ସଂଗଠନ ଆଗାମୀ ଦିନରେ ସଦା ସର୍ବଦା ରହିବା ପାଇଁ କିପରି ମଜବୁତ ରହିବ, ଡକ୍ଟର ଅରୁଣ କୁମାର ସାହୁ ତାଙ୍କ ଭାଷଣରେ କହିଥିଲେ। ବର୍ତ୍ତମାନ ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଉଷ୍ମତା ଦେଖାଦେଉଛି। ଏହି ଯୁବ ସଂଗଠନ କିପରି ଏକତ୍ରିତ ହୋଇ ଅରୁଣ କୁମାର ସାହୁଙ୍କୁ ଏହି ନିର୍ବାଚନ ନିର୍ବାଚିତ କରିବେ, ତାହା ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଦେଖିବାକୁ ମିଳୁଛି। ପ୍ରଥମେ ଓଡ଼ିଶା ନ୍ୟୁଜ୍ ପାଇବିକି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, କ'ଣ କହିବେ ଏ କାର୍ଯ୍ୟକ୍ରମ? ଆପଣଙ୍କୁ ଧନ୍ୟବାଦ। ପ୍ରତିଦିନ ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପଞ୍ଚାୟତର ଅନ୍ୟାନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ବହୁ ନେତା କର୍ମୀମାନେ ଯୋଗ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ତରଦାୟୀ ସ୍ୱଚ୍ଛ ଶାସନ ଯୋଗୁରୁ ଆଜି ମଧ୍ୟ ଏଠି ଆମର ପନ୍ତିଖାରୀ ପଞ୍ଚାୟତରେ ବହୁ ଗୁରୁଜନମାନେ ଏବଂ ଯୁବକ ବନ୍ଧୁମାନେ ଦଳରେ ସାମିଲ ହୋଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଆପଣ କାହିଁକି ରାଜନୀତି କ୍ଷେତ୍ରକୁ ଆସିଲେ? ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ଏହାଦ୍ୱାରା ସମାଜର ପ୍ରଭୂତ ବିକାଶ କରିହେବ। ଆପଣ ଆଉଥରେ ନୟାଗଡ଼ ବିକାଶ କରିବାକୁ କେତେ ଦୂର ଇଚ୍ଛା କରିଛନ୍ତି ଆଉ କ'ଣ କହିବେ? ବିକାଶର ମହାପର୍ବ ଚାଲିଛି, ଆପରେ ମହାବିକାଶର ମହାପର୍ବ ଚାଲିବ। ଧନ୍ୟବାଦ ମ୍ୟାଡ଼ାମ୍। ପ୍ରଥମେ ଓଡ଼ିଶା ନ୍ୟୁଜ୍ ପାଇବିକି ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆଜି ଯେଉଁ ସଂଗଠନ ହେଲା, କ'ଣ କହିବେ ଏ ବିଷୟରେ? ଆମେ ବିଜୁ ଜନତା ଦଳରେ ଗଲା 20-25 ଦିନ ହେଲା ମିଶିଛୁ। ତ ଯେତିକି ସମର୍ଥକ ମାନେ ସବୁ ଆମର ଅଛନ୍ତି, ସମସ୍ତେ ପଞ୍ଚାୟତ ୱାଇଜ୍ ଲିଡର ମାନେ ତ ମୋ ସାଙ୍ଗରେ ଶଙ୍ଖ ଭବନରେ ମିଶି ଯାଇଥିଲେ। ଏବେ ପ୍ରତି ପଞ୍ଚାୟତରୁ 100-150 ଲୋକ ଯେଉଁମାନେ ସବୁ ଯାହାକୁ ନେଇକି ଆଜି ଆମେ ଭାରତୀୟ ଜନତା ପାର୍ଟିରେ 70,000 ଭୋଟ କରିଥିଲୁ, ତ ସେମାନେ ସମସ୍ତେ ଆସିକି ମୋ ସାଙ୍ଗରେ ମିଶୁଛନ୍ତି। ଅବିକା ଆମେ ସଂଗଠନଟାକୁ, ଯେଉଁ ଦଳରେ ଏଇନା ଅଛୁ, ସେ ଦଳ ପାଇଁ କାମ କରିବୁ ଆଉ ସଂଗଠନଟାକୁ କେମିତି ମଜବୁତ କରିବୁ, ସେଇ ଆମ୍ବିସନରେ ଚାଲିଛୁ ଏବେ। ବର୍ତ୍ତମାନ ଏଇ ଯେଉଁ ଭାଇମାନେ ଯେଉଁ ଭରସା କରିକି ରହିଲେ ବିଜୁ ଜନତା ଦଳକୁ, ତାଙ୍କ ଆଶାଟା ସବୁବେଳେ ପୂରଣ କରିବେ? ଆଗାମୀ ଦିନରେ ତାଙ୍କ ସମସ୍ୟା ପୂରଣ କରିବେ? ତାଙ୍କ ସାମ୍ନାରେ ଛିଡ଼ା ହେବେ ନା ଅଧା ବାଟରୁ ତାଙ୍କୁ ହାତ ଛାଡ଼ିଦେବେ? ନା ନା, ଛାଡ଼ିବାର ପ୍ରଶ୍ନ ଉଠୁନି। ମୁଁ ଏଇ ଦଳରେ କେତେ ଦୂର ଆପଣ ତାଙ୍କ ମାନଙ୍କୁ ସକ୍ସେସ୍ କରିବେ? କେତେ ଦୂର ତାଙ୍କୁ ସହଯୋଗ କରିବେ? ସେଟା ତ ସମୟ କହିବ, କିନ୍ତୁ ମୋର ଯେତିକି ବିଶ୍ୱାସ, ମୁଁ ଆସିଛି ଦଳରେ, ଯେଉଁ ଦଳରେ ରହି ମାନେ କାମ ପୁରା ନିଷ୍ଠାପର ନେଇକି କାମ କରିବି, ନିଷ୍ଠାପର ହେଇକି କାମ କରିବି। ଆଉ ଲୋକମାନଙ୍କୁ ଯେଉଁ କମିଟମେଣ୍ଟଟା ନେଇକି ଆସିଛି, ମୁଁ ଯେତିକି ପାରିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେ ତାଙ୍କ କଥା ମୁଁ ବୁଝିବି, ସେ ଗ୍ୟାରେଣ୍ଟି, ସେ ବିଶ୍ୱାସ ବି ଲୋକଙ୍କର ଅଛି। ସେଇ ବିଶ୍ୱାସରେ ସେମାନେ ଆସି ମୋ ସାଙ୍ଗରେ ବିଜୁ ଜନତା ଦଳରେ ଯୋଗ ଦେବେ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5। ପରିସ୍ଥିତି ଅଛି, ଆମେ କ'ଣ କରିବା?